ଏଇଟା କେଡ଼େ ଚାମୁଚା ବିଜେପି ଲୋକ ଗୁଡ଼ାକ ଏଡ଼େ ଶସ୍ତା ଲୋକ ଏ ଚା ଟକ୍ୟ ମାନେ ଖିଆ ଲୋକ ଇଏ ଗୁଡ଼ାକ ଚା ପିଇକି ଏମିତି ଗୁଲି ଗପଲ କରନ୍ତି କଂଗ୍ରେସ ହବ ଡ୍ରାଇଭର ବିଜେଡ଼ିର ଆରେ ଅଲାଜୁକ ବିଜେପି ଆଇନାରେ ମୁହଁ ଦେଖିଲଣି ତମେ କିଏ ଆରେ ଗୋଟେ ହଉ ହଉ ହେଇଯାଇଛ ତମ ଦଙ୍ଗା ବୁଡ଼ିଆ କଥା ବୁଡ଼ିଯିବ ନରେନ୍ଦ୍ର ମୋଦି ରହିବେନି ଏ ଦରଦାମ ପାଇଁ ଚାଉଳ ତେଲ ମସଲା ଘିଅ ପନିପରିବା ରେଟ୍ ଯେଉଁ ଅନୁସାରେ ବଢ଼ିଛି ଡିଜେଲ ପେଟ୍ରୋଲ ଗ୍ୟାସ ଡିସେମ୍ବର ବେଳକୁ ଦେଖିବେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିବ ତାଙ୍କ ପତା ନଥିବ ସେ କ'ଣ କହିବେ ବିଜେପି ବସି ତାଙ୍କର ବସିବ ସେ ସବୁବେଳେ ସତେଜାନ ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି ଆହୁରି କରିବେ ତାଙ୍କର ଏକତା ଅଛି ତାଙ୍କ ମାନଦଣ୍ଡ ଟାଣ ନବୀନ ପଟ୍ଟନାୟକ ନିଜେ ସୁସ୍ଥ ହେଇସାରିଲେଣି ଚାରିଆଡ଼େ ବୁଲିବେ ନଭେମ୍ବର ମାସରେ 30 ଯାକ ଜିଲ୍ଲା ଯିବେ ସଂଗଠନ ଦେଖିବେ ଏଇଟା ଛାତ୍ରମାନଙ୍କୁ ବସି ଆଲୋଚନା କରୁଛନ୍ତି ଯୁବକମାନଙ୍କୁ ଏମଏଲଏ ମାନଙ୍କୁ ହାରିଆ ଏମଏଲଏ ମାନଙ୍କୁ ଏମପି ମାନଙ୍କୁ ହାରିଆ ଏମପି ମାନଙ୍କୁ ବସି ସଂଗଠନ ତାଙ୍କର ସୁଦୃଢ଼ କରୁଛନ୍ତି ବଢ଼ିଆ କରୁଛନ୍ତି ସେ ତାଙ୍କ ଦଳକୁ ମଜବୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଆରେ ସାନ ଭାଇଟା ସେ ଯିବା ଦେଖିବାକୁ ତାହେଲେ ଯଦି ମୁଁ ଜାଣିନଥିଲି ସାନ ଭାଇ ସେ ରାଜନୀତି ଅଲଗା ଶାସକ ଦଳ କହୁଛନ୍ତି ନବୀନ ପଟ୍ଟନାୟକ ଅସୁସ୍ଥ ଅଭିନ ପଟ୍ଟନାୟକ ଶାସକ ଦଳ କହୁଛନ୍ତି ଏ ଭାଙ୍ଗ ଫାଙ୍ଗ ଖାଇଦେଇଛନ୍ତି କି ଦେଶୀ ମଦ ପିଇ ଦେଇଛନ୍ତି ତା ନହେଲେ ଏଭଳିଆ କହିବେନି ଚେଙ୍ଗା ଭଳିଆ ଅଛି ନବୀନ ପଟ୍ଟନାୟକ ଶାବଳ ଭଳିଆ ଯଦି ତମ ମୋହନ ମାଝିକି ଚାପୁଡ଼େ ପକେଇ ମୋହନ ମାଝି ସେ ଗଛ ସେପଟେ ପଡ଼ିବେ ତାର ଏତିକି ଶକ୍ତି ନବୀନ ପଟ୍ଟନାୟକର ତେବେ ଥଟା କରେନି ତାକୁ ବିଜେପି ଭାଇମାନେ ତାଳ ଗଛରେ ଶିଢ଼ି ପକେଇ ତାଳ ଗଛ ବୋଲି ଭାବନି ମନକୁ ମନ କଂଗ୍ରେସ ବାଲାଙ୍କୁ ଧନ୍ୟବାଦ କାଲି ଯାଇ ରାଜ୍ୟପାଳ ଏଇ ରାଜ୍ୟପାଳ ପାଣିର ଗାର ଏଇଟା ବିଜେପିର ଚାମଚା ଏଇ ରାଜ୍ୟପାଳ ଯିଏ ଅଛି ତାରି ଘରେ ଚାରିଥର ପ୍ରାଇମ୍ ମିନିଷ୍ଟର ଆସିଲା ରହିଲା ତାରି ଆଗରେ ଟଙ୍କା ବାଣ୍ଟିଲେ ମୋ ପୁଅକୁ ହରେଇବା ପାଇଁ ତାରି ଘରେ ରହିଲେ ସେଇ ଗଭର୍ଣ୍ଣର ଆସୁଥିଲେ ସା ହୋମ୍ ମିନିଷ୍ଟର ଟଙ୍କା ବାଣ୍ଟିଲେ ତାରି ଗଭର୍ଣ୍ଣର ହାଉସରେ ରହିଲେ ହୋମ୍ ମିନିଷ୍ଟର ସିଂ ଏ ଡିଫେନ୍ସ ମିନିଷ୍ଟର ବାଣ୍ଟିଲେ ତିନିଟା ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ତେଣୁ ଏ ବିଜେପିର ଏଜେଣ୍ଟ ତାଙ୍କ ବିଷୟରେ ମୁଁ ଟିପ୍ପଣୀ ଦେବାକୁ ଚାହେଁ ନା ତଥାପି ଯେତେବେଳେ ଦେଇଛନ୍ତି କଂଗ୍ରେସ ବାଲା ତାଙ୍କୁ ଧନ୍ୟବାଦ ଏଗୁଡ଼ାକ ଭାନ୍ କଥା ଯିଏ କହୁଛନ୍ତି ଭାନ୍ କଳଙ୍କିତ ଲୋକ ସେ କିଏ କହନ୍ତୁ ମୁଁ ଯାହା କହିବି ଭାନ୍ ରତ୍ନ ଭଣ୍ଡାର ସମ୍ପତ୍ତି ସେ ଧୁଆ ହେଇଛି ଆମେ ପାଇକ ସେବାୟତ ସବୁ ସେବାୟତ ଜଗିଛୁ କପିଳେନ୍ଦ୍ର ଦେବ ଜିତିକି ଆଣିଥିଲେ 20 ଘୋଡ଼ାରେ 5 ହାତୀରେ ହୀରା ନୀଳା ମୋତି ମାଣିକ ସୁନା ରୂପା ଥୁଆ ହେଇଛି ଖାଲି ସିନ୍ଧୁକ ପରିବର୍ତ୍ତନ ହେଇଛି ଏ ସିନ୍ଧୁକରୁ ଯାଇ ସେ ସିନ୍ଧୁକରେ ଥୁଆ ହେଇଛି କୁଆଡ଼େ ଯାଇନି ଏ ଯେଉଁ ସୁନା ଧରା ହେଇଛି ବମ୍ବେରୁ କିଏ ଆଣିଛି କେଉଁଠୁ ଆସିଲା କାହା ପାଖକୁ ଯାଉଥିଲା କିଏ ନେଉଥିଲା ଇନକ୍ୱାରି କରିକି ତୁରନ୍ତ ଆରେଷ୍ଟ କର ସୁନା ଏବଂ ରୂପା ସିଜ୍ କର ମୁଁ କହିପାରିବିନି ସେ ତାଙ୍କର କ'ଣ କହୁଛି କିନ୍ତୁ ରତ୍ନ ଭଣ୍ଡାରରୁ ଅଗ୍ରେ ଛୁଞ୍ଚି ଅଗ୍ରେ ସୁନା କି ରୂପା କି ହୀରା ନୀଳା ମୋତି ପଦାକୁ ଯାଇନି ସେଇଠି ଥିଲା କେବଳ ବାକ୍ସ ଚେଞ୍ଜ ହେଇଛି ସେଇଠି ଥୁଆ ହେଇଛି ମୁଁ ନିଜେ ଦେଖିକି ଆଇଛି ଥୁଆ ହେବ ଆମେ ଦେଖୁ ମୁଁ ତାଙ୍କ ବିଷୟରେ କିଛି ଟିପ୍ପଣୀ ଦେଇପାରିବିନି ମୋ ପୁଅ ହାରିକି ମଧ୍ୟ ବୋଲଗଡ଼ ବେଗୁନିଆ ଖୋର୍ଦ୍ଧା ଜଟଣୀ ଉତ୍ତର ଭୁବନେଶ୍ୱର ମଧ୍ୟମ ଭୁବନେଶ୍ୱର ଏକାମ୍ବର ବାଳକାଟି ବାଲିପାଟା ସେ ବୁଲୁଛନ୍ତି ମୁଁ ମଧ୍ୟ ବୁଲୁଛି ମୁଁ ରିଟାୟାର କରିଥାନ୍ତି ଆଉ ସକ୍ରିୟ ରାଜନୀତିରେ ଯୋଗ ଦେଇନଥାନ୍ତି କିନ୍ତୁ ଯେହେତୁ ମୋ ପୁଅ ହାରିଯାଇଛି 2029 ପାଇଁ
ମୁଁ ଏକଦମ ସାତଟି ଯାକ ନିର୍ବାଚନ ମଣ୍ଡଳୀ ମୁଁ କହିପାରିବିନି, ମୋ ପୁଅ ବୁଲୁଛି ମୁଁ ବୁଲୁଛି, ତାଙ୍କ ବିଷୟରେ ମୁଁ ଡିପେଣ୍ଡ ଦେଇପାରିବିନି। କଣ ଭାସିଗଲା ଏଇଠୁ? ରାଜ୍ୟର ଦୁନିଆ ବିକାଶ ହୋଇଛି, ଯେଉଁ ଜିଲ୍ଲାକୁ ଯିବ, ଯେଉଁ ଡାକ୍ତରଖାନାକୁ ଯିବ, ଯେତେ ହାଇସ୍କୁଲ ଓଡ଼ିଶାରେ, ଯେତେ କଲେଜ, ଯେତେ ମନ୍ଦିର, ଯେତେ ମସଜିଦ, ଯେତେ ଡ୍ୟାମ, ଯେତେ ବ୍ରିଜ, ଯେତେ ବସ୍ ଷ୍ଟାଣ୍ଡ, ଯାକ ଯାଅ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଦେଖ, କଟକ ଦେଖ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଯେଉଁ ନୂଆପଡ଼ା, ଯେଉଁଠିକି ଯାଅ, ବିକାଶ ହେଇଛି, ଆଡ଼ଭର୍ଟାଇଜମେଣ୍ଟରେ ପଇସା ଯାଇଛି, ସୁପରଭିଜନରେ ପଇସା ଯାଇଛି, ରାଜ୍ୟର ବିକାଶ ହେଇଛି, ଇତିହାସ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ। ନବୀନ ପଟ୍ଟନାୟକ ପାଣ୍ଡିଆନ ବିକାଶ କରିଛନ୍ତି, ଷ୍ଟାଡ଼ିୟମ ଦେଖ, ତିରିଶଟା ଯାକ ଜିଲ୍ଲା ଷ୍ଟାଡ଼ିୟମ ଦେଖ, କଳିଙ୍ଗ ଦେଖ, ସୁନ୍ଦରଗଡ଼ ଷ୍ଟାଡ଼ିୟମ ଦେଖ, ଇରିଗେସନ ବନ୍ଦ ଦେଖ, ଇରିଗେସନ ପ୍ରୋଜେକ୍ଟ ଦେଖ, କାମ କରିଛନ୍ତି କ'ଣ? ସେ ଖାଇଯାଇଛନ୍ତି, ତାଙ୍କର ଏବେ ଡେଲି କେତେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ମୋହନ ମାଝିଙ୍କର କେତେ ବାହାରୁଛି, ପ୍ରଧାନମନ୍ତ୍ରୀର କେତେ ବାହାରୁଛି। ତେଣୁ ଯିଏ ଶାସନରେ ରହିବ, ରାଜ୍ୟର ବିକାଶ କରିବ, ତାର ଆଡ଼ଭର୍ଟାଇଜମେଣ୍ଟ, ତାର ଖର୍ଚ୍ଚ ସବୁ ହବ, ତାଙ୍କର ହେଇଛି। ଚାରିଆଡ଼େ ବୁଲିକି ସେ କାମ ସୁପରଭିଜନ କରିଛି, କାମ ସଫଳ ହେଇଛି, ରାଜ୍ୟର ବିକାଶ ହେଇଛି। ମୋ ନିଜ ମତ, ଜଣେ ସିନିୟର ସିଟିଜେନ୍ ହିସାବରେ ଯାହା ସେ କରିଛନ୍ତି ନବୀନ ପଟ୍ଟନାୟକ ପାଣ୍ଡିଆନ, ଖୁବ୍ ବଢ଼ିଆ କରିଛନ୍ତି। ଚାରିଆଡ଼େ ବୁଲିବେ, ହେଲିକପ୍ଟର ଯିବେନି ସୁପରଭିଜନ କରି, କେଉଁଥର ଯିବେ, କେତେ କାର୍ରେ ଯିବେ? ତେଣୁ ଏଇଟା ବଡ଼ କଥା ନୁହଁ, ରାଜ୍ୟର ବିକାଶ ହେଇଛି, ଯିଏ ରହିବ ସେ କରିବ। ଏଇ ନବି ଆଗର କମ୍ ଆଡ଼ଭର୍ଟାଇଜମେଣ୍ଟ ଯାଉଛି, ତେଣୁ ଯିଏ ରହିବ, ଏଇଟା ବଡ଼ କଥା ନୁହଁ। ଦେଖିବା।